ମତେ ଲାଗୁଛି ତମକୁ ଦଶ ସେକେଣ୍ଡ ଦାମ ସହିତ ଭେଟେଇବାକୁ ପଡ଼ିବ। ଆସ ମୋ ସାଙ୍ଗରେ ଆସନ୍ତୁ। ଏମିତି ତ ଆମ ଇନଷ୍ଟିଚ୍ୟୁଟ୍ ଇଣ୍ଡିଆରେ ବେଷ୍ଟ ବ୍ରେନ୍ ଇଞ୍ଜିନିୟରିଂ ଇନଷ୍ଟିଚ୍ୟୁଟ୍ ଭିତରୁ ଗୋଟେ। ଏଠି ତ ଅନେକ ପେସେଣ୍ଟ ଅଛନ୍ତି, କିନ୍ତୁ ତା ଭିତରେ ସବୁଠୁ ମୂଲ୍ୟବାନ ହେଉଛି ଦାମ। Hi, myself Damo. Myself Damo. I am Dipu. Damo here. Sami. Nice to meet you. Are, locket ta badi aichi. Kothu anla? Center chakre jau. Se kondi dukan re jau. Myself Damo. Myself Damo. Damo sikar koriba ko jaithile. Sethi accident hela, memory fail. Ebe 10 second pai mone rakhi paruchanti, ta pare puni refresh. Mu sikar koriba ko jaithili. ତମେ ଟେନସନ ହୁଅନି ଦାମ, ତମେ ଏସବୁ ଭୁଲିଯିବ, ପୁଣି ଭଲ ଲୋକ ହେଇଯିବ। କେମିତି ଭଲ ଲୋକ ହେଇଯିବି? ଆପଣ କଣ କହୁଛନ୍ତି? ମାଇସେଲ୍ଫ ଦାମ।